ଆସୁନ୍ ଜିମା ଝାରସୁଗୁଡ଼ା ଜିଲ୍ଲାର ଗୋଟେ ବଢ଼ିଆ ଜାଗା କୋଇଲି ଗୁଘର। ଇନେ ଡିସେମ୍ବର ମାସରେ ବର୍ଷ ଲାଷ୍ଟରେ ଜାନୁଆରୀ ଫାର୍ଷ୍ଟରେ ବହୁତ ଭିଡ଼ ହେସି। ପିକନିକ୍ ସ୍ପଟ ୱାଟରଫଲ୍ ଅଛି, ଆଉ ଗୋଟେ ମାଛକୁଣ୍ଡ ବୋଲିଆ ଜାଗାଟେ ଅଛି, ବହୁତ ମାଛ ସେନେ ରହିସନ୍। ଆମେ ବି ହେନ୍ତା ଯାଇଥିଲୁ 2019ରେ, ଗୋଟେ ପୁରୁଣା କ୍ଲିପ୍ ଥିଲା ବୋଲିକିରି ମୁଇଁ ଆଜି ଆପଣମାନଙ୍କୁ ସେୟାର କରୁଛେ। ବଢ଼ିଆ ଜାଗା ଦେଖିବେ, ଆପଣ ବି ଖୁସି ହେଇଯିବେ। ଆମେ ବି ହେନ୍ତା 3-4ଟା ପରିବାର ମିଶିକିରି ଯାଇଥିଲୁ ବର୍ଷର ଲାଷ୍ଟରେ। ପରିବାର ଲୋକେ ଟିକେ ବାହାରକେ ବୁଲେଇ ନେଲେ ବହୁତ ବଢ଼ିଆ ଲାଗ୍ସି। ଘରେ ତ ଆମେ ସବୁଦିନେ ଖାଉଛୁ, କିନ୍ତୁ ଜଙ୍ଗଲ ପରିବେଶ ଭିତରେ ଭୋଜିଟେ କରିକିରି ଖାଇକିରି ଆଇଲେ ଯେନ୍ ମଜାଟା ଲାଗ୍ସି ସେଟା ବହୁତ ନିଆରା କଥା ହେ। ଛୁଆମାନେ ବି ବହୁତ ଖୁସି ହେସନ୍ ଏ ଘରର ଲୋକ ଆମକୁ ଜଙ୍ଗଲକେ ନେଇଥିଲେ ସେନ୍କେ ନେଇଥିଲେ ବୋଲିକିରି। ଏ ଜାଗାଟା ବହୁତ ଖାସ୍ ଜାଗା ହେ। ଆମେ 2-3ଟା ଷ୍ଟାଫ୍ ହେଇକିରି ଏନ୍ତା ଯାଇଥିଲୁ ବୁଲି 2019ର ଏଇଟା କ୍ଲିପ୍ ହେ। କିନ୍ତୁ କାଁ କର୍ମା, ଓଲ୍ଡ ମେମୋରିକେ ଆଜି ନୂଆକିରି ଆପଣଙ୍କୁ ସୋ କରୁଛେ। ବଢ଼ିଆ ଜାଗା, ଆପଣ ବି ଆଇଲେ ଜାଣିପାରିବେ କେତେ ଭଲ ଜାଗା ହେଇଛି। ବଢ଼ିଆ ବଢ଼ିଆ ନଦୀ ଖଣ୍ଡରେ ବଢ଼ିଆ ବଢ଼ିଆ ଜାଗା ଅଛି, ବେଦୀମାନେ ବନା ହେଇଛି, ବହୁତ ମଙ୍କି ଅଛନ୍, ୱାଟରଫଲ୍ଟେ ବି ଅଛି, ଶିବ ମନ୍ଦିର ଅଛି, ସେନେ ବିହା ବର୍ପନ ବି ହେସି, ବହୁତ ଭିଡ଼ ହେସି। ଛତିଶଗଡ଼ରୁ ବି ଲୋକ ଆସନ୍, ଓଡ଼ିଶାର ବି ଲୋକ ପାଇବେ। ଆଉ ଯଦି ସକାଳୁ ଗଲେ ତ ଗଲେ ବଢ଼ିଆ ଜାଗା ପାଇବେ, ଯଦି ଟିକେ ଲେଟ୍ ହେଇଗଲା ତାହେଲେ ଆପଣମାନଙ୍କୁ ଜାଗା ମିଳିବାଟା ମହା ମୁସ୍କିଲ ହେ। ସେଥିଲାଗି ଆମେ ବହୁତ ସକାଳୁ ବାହାରି ଯାଇଥିଲୁ ସମ୍ବଲପୁରରୁ 110 କିଲୋମିଟର ପାଖାପାଖି 2 ଘଣ୍ଟା ଭିତରେ ଆମେ ପହଞ୍ଚି ଯାଇଥିଲୁ ବୋଲିକିରି ଆମେ ବଢ଼ିଆ ଜାଗାଟେ ପାଇଲୁ। ସେଦିନ ତ ବହୁତ ଭିଡ଼ ଥିଲା, ସ୍କୁଲ ଛୁଆମାନେ ଆସିଥିଲେ ବି, ଛତିଶଗଡ଼ ପାର୍ଟି ବହୁତ ଥିଲେ, ଏତେ ଭିଡ଼ ଯେ ନେଇ କ'ଣ ଦେଖନ୍ତୁ କେଡ଼େ ବଢ଼ିଆ ମାଛ କୁଣ୍ଡେ ଆପଣଙ୍କୁ ଦେଖୁଛେ। ଦେଖୁନ୍ ପୁରା ସବୁଆଡ଼େ ଜଙ୍ଗଲି ଜଙ୍ଗଲ, ଆଉ ବଢ଼େ ଏଇଟା ୱାଟରଫଲ୍ଟେ, ଏଇଟା ଦେଖୁ ଶିବ ମନ୍ଦିର, ପୁରା ନଦୀର ଖଣ୍ଡି ଖଣ୍ଡି ହିଁ ଶିବ ମନ୍ଦିର ଅଛି। ବହୁତ ଲୋକଙ୍କ ସମାଗମ ହେସି ଏନ୍କି, ବେଶିକିରି ଡିସେମ୍ବର ଜାନୁଆରୀରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ବହୁତ ଭିଡ଼ ହେସି। ପୁରା କାଚ କେନ୍ଦୁ ଭଳିଆ ପାନ୍ ଦେଖୁ, ସେଥିର ଭିତରେ କେତେ ମାଛ, ଶହ ଶହ ମାଛ, ସମସ୍ତେ ହେଥିଲାଗି ମନ୍ଦିର ସାଇଡ଼୍ରେ ଦୋକାନମାନେ ଅଛେ, ସେଥିରୁ ଭଗବାନ ହେନ୍ତା ଫିକ୍ସନ୍, ଲଡ଼ୁମାନେ ଦେସନ୍, ବୋଇଲେ ମାଛମାନେ ଆରାମସେ ପାଖେ ପଳେଇ ଆସନ୍। ନହେଲେ ମନ୍ଦିର ପ୍ରଶାସନ ବି ମନା କରସନ୍, ଇଆଡ଼େ ସିଆଡ଼େ ଜିନିଷ ନେଇଦଉନ୍ ବୋଲିକିରି, କାଲେ ମାଛମାନେ ଖାଇକିରି ମରିଯିବେ ବୋଲିକିରି। କିନ୍ତୁ ଲୋକମାନେ ବି ବହୁତ ସଚେତନ ହେ, ଭଲ ଜିନିଷ ଦେସନ୍। କିଛି ଫଟୋ ବି ଉଠେଇଥିଲୁ ସେନେ, ସେଟା ବି ଆପଣମାନଙ୍କର ପାଖରେ ସେୟାର କରୁଛେ, ଆପଣମାନେ ନିଶ୍ଚୟ ଆସିବେ ଦେଖି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ଜରୁର ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।